ଆଜି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ କଟକରେ ନିଜର ଗୋଟେ ଗ୍ରାଣ୍ଡ ଶୋରୁମ୍, ଗୋଟେ ୱାର୍ଲ୍ଡ କ୍ଲାସ୍ ଜୁଏଲେରୀ ଏକ୍ସପିରିଏନ୍ସ ଦେଲା ଭଳିଆ ଗୋଟେ ହବ୍ କ୍ରିଏଟ୍ କରିପାରିଛି, ନିଜର ବ୍ରାଣ୍ଡେଡ୍ ଶୋରୁମ୍ ଗୋଟେ ଇନାଗୁରେଟ୍ କରିପାରିଛି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ। ମୋତେ ଲାଗୁଛି ଯେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ ଗୋଟେ ୱାର୍ଲ୍ଡ କ୍ଲାସ୍ ବ୍ରାଣ୍ଡ ହିସାବରେ 280 ଅଲଗା ଅଲଗା ଜାଗାରେ ତା'ର ଷ୍ଟୋର୍ ଅଛି, କିନ୍ତୁ କଟକ ଭଳିଆ ଗୋଟେ ଜାଗା ଯେଉଁଟା ହେଉଛି ସିଲଭର ସିଟି, ଯେଉଁଟା ହେଉଛି ହେରିଟେଜ୍ର ଗୋଟେ ହବ୍, ଯେଉଁଠି କଲଚର କହିଲେ କଟକକୁ ଆମେ ବୁଝୁ, ସେମିତି ଗୋଟେ ଜାଗାରେ ମାଲାବାରର ଯେଉଁ ଷ୍ଟୋର୍ ଆଜି ଓପନ୍ ହୋଇଛି, ନିହାତି ଭାବରେ ତାଙ୍କୁ ଆହୁରି ଅଧିକା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ, କାହିଁକିନା କଟକ ଆଉ ଖାସ କରିକି କଟକିଆମାନଙ୍କର ଚଏସ୍, ସାରା ବିଶ୍ୱର ଚଏସ୍ ଗୋଟେ ଜାଗାରେ ଆଉ କଟକିଆଙ୍କର ଚଏସ୍ ଗୋଟେ ଜାଗାରେ, କଟକିଆ ତାଙ୍କର ସେଇ ଭାଲ୍ୟୁ ପାଇଁ ସେମାନେ ଜଣାଯାଆନ୍ତି, ଆଉ ତାଙ୍କୁ କ୍ୟାଟର କରିବା ପାଇଁ ଆଜି ଗୋଟେ ୱାର୍ଲ୍ଡ କ୍ଲାସ୍ ବ୍ରାଣ୍ଡ ଆଜି ଆସିଛି। ମୋତେ ଲାଗୁଛି କଟକରେ ଯେଉଁ ଜୁଏଲେରୀ ପର୍ଚେଜ୍ର ଯେଉଁ ଗୋଟେ ଟ୍ରେଣ୍ଡ ଅଛି, ତାକୁ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ, କାହିଁକିନା ଏଠି 10 ମାଲାବାର ପ୍ରମିସ ସହିତ ମାନେ ବିଭିନ୍ନ ଗ୍ରାହକମାନଙ୍କର ବିଶ୍ୱାସକୁ ମାଲାବାର ଜିତେ। ତ ମୁଁ ବହୁତ ଖୁସି ଯେ ଏଇଭଳିଆ ଗୋଟେ ଟ୍ରଷ୍ଟେଡ଼୍ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡର ଇଣ୍ଟରନ୍ୟାସନାଲି ଗୋଟେ ଭାଲ୍ୟୁ ଅଛି, ଭାରତବର୍ଷରୁ ତିଆରି କିନ୍ତୁ ସାରା ବିଶ୍ୱକୁ ନିଜର କରିପାରିଛି, ସେଇଭଳିଆ ଗୋଟେ ବ୍ରାଣ୍ଡ ସହିତ ମୁଁ ଯୋଡ଼ି ହୋଇପାରିଛି, ଆଉ ଖାସ କରିକି କଟକରେ ଏଇଭଳିଆ ଗୋଟେ ବ୍ରାଣ୍ଡ ଆସିକି ପହଞ୍ଚିଛି ଯିଏ ନିଜର ଗ୍ରାହକଙ୍କୁ ନିଜର କରିବା ପାଇଁ, କଟକିଆଙ୍କୁ ନିଜର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି କରେ। କଟକ ଇଜ୍ ଭେରି ଓଲ୍ଡ ସିଟି, ଇଟ୍ ଇସ୍ ଅ ଭେରି ଟ୍ରେଡିସନାଲ ସିଟି, ଆଣ୍ଡ ଇନ୍ ଆୱର ସର୍ଭେ ୱି ଗଟ୍ ଭେରି ଗୁଡ୍ ଗୋଲ୍ଡ ସେଲ୍ସ ହ୍ୟାପନିଂ ହିୟର, ସୋ ଦ୍ୟାଟ୍ ଇସ୍ ଦ ରିଜନ୍ ଅଲ୍ସୋ ୱି ହାଭ୍ ଓପନ୍ଡ ଇନ୍ ଭୁବନେଶ୍ୱର ଷ୍ଟୋର। ଇଟ୍ ୱାସ୍ ଅ ଭେରି ଏକ୍ସଲେଣ୍ଟ ରେସ୍ପନ୍ସ ୱି ଗଟ୍, ସୋ ଦ କଷ୍ଟମର ଆକ୍ସେପ୍ଟେଡ୍ ଅସ୍ ଭେରି ପୋଜିଟିଭ୍ଲି ହିୟର, ସୋ ୱି ଆର୍ ଓପନିଂ ଦିସ୍ ଷ୍ଟୋର୍ ଅଲ୍ସୋ ହିୟର।